ସେଠି ବି ସେ ରିପୋର୍ଟ ଦେଇଛି ଯେ ତାର ବାପା କୁ ଋଷି ସେଠି କୁ ତାର ଦାଦା ପୁଅ ଭାଇ ହେବେ ଏବଂ ପାଖ ପଡ଼ିଶା ତାକୁ ବାଡ଼େଇକରି ମାରିଦେଇଛନ୍ତି। ସେ ସଂକ୍ରାନ୍ତରେ ବିଂଝାରପୁର କେସ୍ ନମ୍ବର 248/2018 କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ ଇନକ୍ୱେଷ୍ଟ ସାରି ଆଜି ଆମେ ପୋଷ୍ଟମର୍ଟମ୍ ପଠାଇଛୁ କେମିତି ମଲା ବୋଲି। ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସତ୍ୟଟା ଉଦ୍ଘାଟିତ ହେବ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।